ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଓଡ଼ିଶାରେ ଏପରି ଏକ ଗାଁ ନାହିଁ, ଯେଉଁଠି ମା ତାରିଣୀଙ୍କ ମନ୍ଦିର ନଥିବ। ଆଉ ଏମିତି କିଛି କାମ ନାହିଁ ଯେ ମାଆକୁ ସ୍ମରଣ ନ କରି ଅନୁକୂଳ ହୋଇଥିବ। ସେ କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ। ସାରା ଓଡ଼ିଶାରେ ସେ ପୁରା ପ୍ରତ୍ୟକ୍ଷ। କଥାରେ ଅଛି, ଯେତେ ବଡ଼ ବିପଦ ଆସୁନା କାହିଁକି, ଗୋଟିଏ ଡାକରେ ସେ ଓ କହିବ ଆଉ ସେ ବିପଦରୁ ରକ୍ଷା କରିବ। ବିପଦରୁ ତାରେ ବୋଲି ତା ନାଁ ତାରିଣୀ। ଘଟଗାଁ ଠାରେ ଥିବା ମା ତାରିଣୀ ମନ୍ଦିରକୁ 1480 ମସିହାରେ କେନ୍ଦୁଝରର ତତ୍କାଳୀନ ରାଜା ଗୋବିନ୍ଦ ଭଞ୍ଜଦେଓ ନିର୍ମାଣ କରିଥିଲେ। ପୁରୀର ତତ୍କାଳୀନ ଗଜପତି ମହାରାଜାଙ୍କ ଆଦେଶ କ୍ରମେ ମା ତାରିଣୀ ନୂଆ ମନ୍ଦିର ଘଟଗାଁଠାରେ ଶକ୍ତିପୀଠ ଭାବରେ ସ୍ଥାପିତ ହୋଇପାରିଥିଲା। ମାଆଙ୍କଠାରେ ମାନସିକ କଲେ ତାହା ନିଶ୍ଚୟ ପୂରଣ ହୁଏ ବୋଲି ଭକ୍ତଙ୍କ ବିଶ୍ୱାସ ଥାଏ। ଆଉ ଏକ ଆଖ୍ୟାନକୁ ଦେଖିଲେ, ଘୋର ଜଙ୍ଗଲ ମଧ୍ୟରେ ରହି ମାଆଙ୍କ ପୂଜାର୍ଚ୍ଚନା ଦେହୁରୀମାନେ କରୁଥିଲେ। କିଛି କର୍ମକୁ ନେଇ ମାଆଙ୍କ ପୂଜାର୍ଚ୍ଚନା ବାଧାପ୍ରାପ୍ତ ହୋଇଥିଲା। ଦୁର୍ଗମ ଜଙ୍ଗଲ ମଧ୍ୟରେ ବ୍ରାହ୍ମଣ ନ ମିଳିବାରୁ ରାଜା ଗୋବିନ୍ଦ ଭଞ୍ଜ ଚିନ୍ତିତ ରହୁଥିଲେ। ଭକ୍ତର କଷ୍ଟ ମା ବୁଝିପାରି ସ୍ୱପ୍ନାଦେଶରେ କହିଲେ, ଗୋଟେ ମାଟି ଘଟରେ ଗୋ ଘୃତ ପୂର୍ଣ୍ଣ କରି ମୋର ଆସ୍ଥାନ ନିକଟରେ ଥିବା କୁସୁମ ବୃକ୍ଷ ଡାଳରେ ବାନ୍ଧି ଦେବୁ। ଦେହୁରୀ ପୂଜା ଶେଷରେ ସେହି ପୂଜା ପାଣିକୁ ପ୍ରତିଦିନ ସେହି ଘଟରେ ସିଞ୍ଚିବ। ସେ ଅଶୌଚ ସମୟରେ ସେହି ଘଟରୁ ଟିକିଏ ଘିଅ ପାତ୍ରରେ ନେଇ ପାନ କରିବ ଓ ଆଉ ଟିକେ ଘିଅରେ ଦୁବ ଘାସ ବୁଡ଼ାଇ ମୁଣ୍ଡରେ ସିଞ୍ଚିବ। ଏହାଦ୍ୱାରା ସେ ଅଶୌଚରୁ ମୁକ୍ତି ହୋଇ ମୋର ପୂଜା କରିପାରିବ। ସେହି ଦିନଠାରୁ ଘିଅ ଘଟ ବନ୍ଧା ହେବା କାରଣରୁ ମାଙ୍କ ପୀଠର ନାମ ହେଲା ଘଟଗାଁ। ମାଙ୍କ ବିଭିନ୍ନ ପର୍ବ ମଧ୍ୟରୁ ବଡ଼ ପର୍ବ ଚଇତି ପର୍ବ ଅନ୍ୟତମ। ମାଙ୍କ ବେଢ଼ାରେ ପ୍ରତିବର୍ଷ ପାଳିତ ହୋଇଥାଏ। ଏହି ସମୟରେ ମାଜଣା, ଷୋଡ଼ଶ ଉପଚାର, ମଙ୍ଗଳ ଆଳତୀ ଓ ବଡ଼ସିଂହାର ପରେ ତାରିଣୀଙ୍କ ସୁନାବେଶ ହୋଇଥାଏ। ଭୋର 5ଟାରୁ 6 ଘଟିକା ଯାଏ ଚଇତି ପହଡ଼ ଖୋଲିଥାଏ। ପହଡ଼ ଖୋଲିଲେ ଭକ୍ତମାନେ ଧାଡ଼ି କରି ଦର୍ଶନ ପାଇଁ ଯାଇଥାନ୍ତି। ହେଲେ ଆଉ ଏକ ପର୍ବ ରହିଛି, ଯାହାକୁ ଆଷାଢ଼ୀ ପର୍ବ ବୋଲି କୁହାଯାଏ। କେନ୍ଦୁଝର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଘଟଗାଁ ପୀଠର ମା ତାରିଣୀଙ୍କର ନୂଆ ମନୋରମ ମନ୍ଦିର ଦୃଶ୍ୟମାନ ହେଉଛି। ମା ତାରିଣୀଙ୍କର ଆଷାଢ଼ୀ ପର୍ବ ମଧ୍ୟ ଏକ ବଡ଼ ପର୍ବ ଭାବେ ପାଳିତ ହୋଇଥାଏ। ଆଷାଢ଼ ମାସର ଶେଷ ଗୁରୁବାର ଦିନ ଏହି ପର୍ବ ପାଳନ କରାଯାଏ। ପ୍ରତ୍ୟେକ ବର୍ଷ ଏହି ଗୋଟିଏ ଦିନ ମା ଭକ୍ତଙ୍କ ମଙ୍ଗଳ କାମନା କରି ଉପବାସ ରହିଥାନ୍ତି। ଦିନସାରା ମନ୍ଦିର ବନ୍ଦ ରହୁଥିବା ବେଳେ ସନ୍ଧ୍ୟାରେ ମାଙ୍କର ସୁନାବେଶ କରାଯାଇଥାଏ। ଆଜିର ଏହି ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ନମସ୍କାର, ଜୟ ମା ତାରିଣୀ।